ଓଡ଼ିଶା ପ୍ରସିଦ୍ଧ ବାଣପୁରର ବେତ କାରୁକାର୍ଯ୍ୟ ଏବେ ସାରା ଓଡ଼ିଶାରେ ବାଣପୁରର ବେତରୁ ତିଆରି ହେଉଥିବା ସାମଗ୍ରୀ ବିଭିନ୍ନ ଅଞ୍ଚଳରେ ବେଶ ଆଦୃତ ଲାଭ କରିଥାଏ। କିନ୍ତୁ ସରକାରଙ୍କର ଉଦାସୀନତା ପାଇଁ ଆଜି ବେତ କାରିଗରମାନେ ନିଜର କୌଳିକ ବୃତ୍ତି ଛାଡ଼ି ଏବେ ଦାଦନ ମୁହାଁ। ଆମେ ଚିଲିକା ବାଣପୁର ବ୍ଲକରେ ରହିଛୁ ଏବଂ ଏଠିକାର କାରୁକାର୍ଯ୍ୟରେ ଯେଉଁ ବେତରେ ପ୍ରସ୍ତୁତ ହେଉଥିବା କାରୁକାର୍ଯ୍ୟ ଅତ୍ୟନ୍ତ ମନମୁଗ୍ଧକର। ଘର ତିଆରି ସାମଗ୍ରୀ ସହିତ ବିଭିନ୍ନ ପ୍ରକାରର ଏଥିରେ ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି ଏଠିକାର କାରିଗରମାନେ। ଆପଣଙ୍କୁ ଦୃଶ୍ୟ ଦେଖାଉଛି, ଗୋଟିଏ ପଟେ ଗୋଟିଏ ପରେ ଗୋଟିଏ ଘର କରଣା ସାମଗ୍ରୀ ମଧ୍ୟ ଏ କାରିଗରମାନେ ପ୍ରସ୍ତୁତ କରିଥାନ୍ତି। ଯେମିତିକି ଡ୍ରେସିଂ ଟେବୁଲ୍ଠୁ ଆରମ୍ଭ କରିକି ଖଟ, ଚେୟାର, ଆଲଣା, ଏମିତି ଅନେକ କିଛି ପ୍ରକାରର କାର୍ଯ୍ୟ ଏମାନେ ପ୍ରସ୍ତୁତ କରିଥାନ୍ତି। ଯେ କିନ୍ତୁ ଏମାନଙ୍କର ଅଭିଯୋଗ ହେଉଛି, ଆମେ ଦଶନ୍ଧି ଦଶନ୍ଧି ଧରିକି ଇଏ କୌଳିକ ବୃତ୍ତି କରିଆସୁଛୁ, କିନ୍ତୁ ଏଠାରେ ସରକାରଙ୍କର ଆନ୍ତରିକତା ନାହିଁ। ଯେ ବାସ୍ତବରେ ଆମେ ସେ କାରିଗରମାନଙ୍କ ଠାରୁ ଶୁଣିବା, କାରଣ କାହିଁକି ନା ଇଏ ଘରକୁ ବା ଇଏ ରାସ୍ତା ଦେଇ ଯେତେବେଳେ ଆମେ ଯାତ୍ରା କରୁଥିଲୁ, ଠକ୍ ଠକ୍ ଶବ୍ଦ ଆମକୁ ଟିକେ ଅଟକି ଯିବା ପାଇଁ ବାଧ୍ୟ କରିଥିଲା। କାହିଁକି ନା ଏଠି ଆମେ ଜାଣିଛେ ଓଡ଼ିଶାର ବିଶେଷ ଭାବରେ ଇଏ ବେତରେ ପ୍ରସ୍ତୁତ ହେଉଥିବା କାରୁକାର୍ଯ୍ୟ ବା ବେତରେ ପ୍ରସ୍ତୁତ ହେଉଥିବା ଇଏ ମଧ୍ୟ ସାମଗ୍ରୀ ଗୁଡ଼ିକ ଯେ ଓଡ଼ିଶା ପ୍ରସିଦ୍ଧ। ଯେ କିନ୍ତୁ ଏଠିକାର ଆଉ ସେଭଳି ମାନେ ପ୍ରସ୍ତୁତକାରୀ ବା ସେଭଳି କାରିଗରମାନେ ଆଉ କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। କାହିଁକି ଇଚ୍ଛା ପ୍ରକାଶ କରୁନାହାନ୍ତି ସେ ସମ୍ପର୍କରେ ଆମେ କାରିଗରମାନଙ୍କ ମୁହଁରୁ ହିଁ ଜାଣିବା। ଯେ ଭାଇ, ଆମେ ଦେଖୁଛୁ ଆପଣ ଦୀର୍ଘ ସମୟ ସମୟ ଧରିକି ଆପଣମାନେ ଇଏ କାରୁକାର୍ଯ୍ୟ କରୁଛନ୍ତି, ଏଇଟା କ'ଣ ପ୍ରସ୍ତୁତ ଆପଣ? ଏଇଟା କର୍ଣ୍ଣର ଷ୍ଟାଣ୍ଡ, ଆମର କୋଣର ଯେଉଁ ରହିବ ସାମାନଟା ସେ କର୍ଣ୍ଣର ଷ୍ଟାଣ୍ଡ। କ'ଣ କ'ଣ ସାମଗ୍ରୀ ସବୁ ପ୍ରସ୍ତୁତ ହୁଏ ଘର କର୍ଣ୍ଣ ସାମଗ୍ରୀ? ଏହା ଘର ଟିଭି ଷ୍ଟାଣ୍ଡ ହେଇପାରିବ, ତାପରେ କର୍ଣ୍ଣର ଷ୍ଟାଣ୍ଡ, ଦୋଳି, ବାକି ପିଲା ଝୁଲା ଦୋଳି ବି ହେଇପାରିବ, ଚେୟାର ବି ହେଇପାରିବ, ଯେଉଁ ପ୍ରକାର ଚେୟାର ଡିଜାଇନ। କେତେ ବର୍ଷ ଧରିକି ଏ କାମ କରୁଛନ୍ତି? ଆସିକି 15-16 ବର୍ଷ ହେଇଗଲା। 16 ବର୍ଷ ପରେ କାହିଁ ସରକାରଙ୍କର କିଛି ଚାହିଦାର, ସରକାରଙ୍କ ନଜର କିଛି ନାହିଁ ଆମ ଉପରେ, କି କୌଣସି କିଛି କରିବାର ନାହିଁ। କାରିଗର ଆସିକି ବାଣପୁର ଯାହା ହେଲେ ବି 100 ପର କାରିଗର, ଯେହେତୁ ବର୍ତ୍ତମାନ ଆସୁଛନ୍ତି 20-25 ହେବ। ଗଲେ କୁଆଡ଼େ ସବୁ? 100 କାରିଗରରୁ 20-25 କାରିଗର ବର୍ତ୍ତମାନ ସବୁ ଗଲେ, ଆଉ ସବୁ ଅନ୍ୟ କାରିଗର ମାନେ ଗଲେ କୁଆଡ଼େ? ଯାହା ଜଣ ସବୁ ପଳେଇଲେ, କାମ ମାନେ କି ସରକାରଙ୍କ ସାହାଯ୍ୟ କିଛି ନାହିଁ। ସରକାର ସାହାଯ୍ୟ ଥାନ୍ତା ହେଲେ ସେ କାହିଁ କୁଆଡ଼େ ଯାଆନ୍ତି? କିଛି ସରକାର ସାହାଯ୍ୟ ନାହିଁ କି କୌଣସି ନେତାଙ୍କର ବି ନଜର ନାହିଁ ଆମ ଉପରେ। ଇଏ ଯେଉଁ କର୍ଣ୍ଣର ଗୋଟିଏ ଷ୍ଟାଣ୍ଡ ଆପଣ ପ୍ରସ୍ତୁତ କରୁଛନ୍ତି, ଇଏ ବେତ ଗୁଡ଼ିକ ପାଖାପାଖି କେତେ ଟଙ୍କା ଦେଇ କିଣନ୍ତି, ଆଉ ଗୋଟିଏ ଇଏ କର୍ଣ୍ଣର ଷ୍ଟାଣ୍ଡ ପାଇଁ ଆପଣ କେତେ ଟଙ୍କା ଖର୍ଚ୍ଚ କଲେ, କେତେ ପରିଶ୍ରମ ଲାଗିଲା, ଆଉ ଇନକମ୍ ବା ବିକ୍ରି ହେଲା ପରେ କେତେ ଟଙ୍କା ମିଳିବ? ଯେଉଁ ମିଳିବ ସେଥିରେ ଆପଣଙ୍କ ପାରିଶ୍ରମିକ, କିଣା ମଜୁରୀ ବା କିଣା ଯାଇଥିବା ମାନେ ସାମଗ୍ରୀର ଇଏ ସବୁ ଉଠିଲା ମାନେ ଫାଇଦା ପାଇବା ପରେ ଆଉ କେତେ ଲାଭ ପାଆନ୍ତି? ଲାଭ ତ ସେମିତି ଯଦି ବାହାରି ସାମାନ ଦିଅନ୍ତା ହେଲେ ସିନା ଲାଭଟା ପାଆନ୍ତେ, ଲୋକାଲ ଏରିଆରେ କି ସାମାନ କେତେ କେତେ କଟିବ ଯେ ଆମେ ଲାଭ ପାଇବା? ଆଜ୍ଞା, ପୁରା ଓଡ଼ିଶା ପ୍ରସିଦ୍ଧ ବାଣପୁରର ବେତ ମାନରେ ପ୍ରସ୍ତୁତ ହେଉଥିବା ସାମଗ୍ରୀ ଗୁଡ଼ିକ ଓଡ଼ିଶା ପ୍ରସିଦ୍ଧ। ଯେ ଓଡ଼ିଶାକୁ ଯାଇ ବେପାର ବାଣିଜ୍ୟ ସେମିତି କିଛି ବଡ଼ ଧରଣ ହୁଏନି, ସରକାରଙ୍କ ବ୍ୟବସ୍ଥା ସେମିତି କିଛି ଅଛି ନା ନାହିଁ? ଆଜ୍ଞା, ସେମିତି ଅଛି, କିନ୍ତୁ କାମ ନୁହଁ। କ'ଣ କାମ ହେଲେ ବର୍ଷକୁ 2-3 ଜାଗା ଯାଆନ୍ତି, 3 ଜାଗା ହେଲା ମିଳିଲେ। ଅନେକ ଆଜ୍ଞା ମେଳା ମହୋତ୍ସବ ହେଉଛି ଓଡ଼ିଶା ବିଭିନ୍ନ କୋଣ ଅନୁକୋଣରେ, ଇଏ ଗୋଟିଏ ଆଦିବାସୀ କାର୍ଯ୍ୟ ବୋଲି କୁହାଯାଇପାରିବ ମଧ୍ୟ ଇଏ ବେତ କାର୍ଯ୍ୟକୁ। ଯେ ଯଦି ସରକାରଙ୍କର ଏଥିପ୍ରତି ଅନୁଦାନ କ'ଣ କ'ଣ ବାସ୍ତବରେ ଆପଣମାନେ ପାଆନ୍ତି, ଆଉ କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ଅନୁଦାନ ସରକାର ପାଇବାକୁ ନାହାନ୍ତି ଆପଣମାନେ? ହଁ, ସରକାରଙ୍କର ଯେଉଁ ଏବେ ମେଳା ମହୋତ୍ସବ ହବ, ଯାଉଛନ୍ତି କିନ୍ତି କେତେବେଳେ କେମିତି ଯାଉଛନ୍ତି, ହେଲେ ସାମାନ କାହିଁ କରିବାରେ କାହିଁ କରିବାକୁ, ଯେଉଁମାନେ ଅଛନ୍ତି ସେମାନେ କରିକି ଇଏ କରିକି ଆଡ଼ଜଷ୍ଟ କରିକି ମଜୁରୀ ତ କାରିଗର ହିସାବରେ ପାଖାପାଖି କେତେ ଟଙ୍କାରେ କ'ଣ କିଣାକିଣି କରନ୍ତି? ସେଇଟା ଆଉ କହିପାରିବିନି କଥା, ମାଲିକ 300-400 ଭିତରେ ଆଭରେଜ। ଆପଣ ଶୁଣୁଛନ୍ତି କାରିଗରମାନଙ୍କର ଦୁଃଖ, ଯେ ବାସ୍ତବରେ ଏମାନେ ବେତ ଯେଉଁ ରେଟ୍ ଦେଇକି କିଣିଥାନ୍ତି, ଯେ ବାସ୍ତବରେ ତାକୁ ଗୋଟିଏ ମଧ୍ୟ ସାମଗ୍ରୀ ପ୍ରସ୍ତୁତ କରି ତାକୁ ବିକ୍ରି କଲେ ସମାନ ଭାବରେ ତାଙ୍କର ମୂଲ୍ୟ ମିଳେ ନାହିଁ, ଇଏ ଅଭିଯୋଗ ମଧ୍ୟ କାରିଗରମାନେ ଆଣୁଛନ୍ତି। ଆଜ୍ଞା, ଇଏ ଗୋଟିଏ ଦୋଇ ବୋଧେ ପ୍ରସ୍ତୁତ କରୁଛନ୍ତି? ଆଜ୍ଞା, ଏହାକୁ ପ୍ରସ୍ତୁତ କରିବା ଆଉ ଇଏ ବେତ କିଣିକି ବିକ୍ରି କରିବା, ଲାଭ କେତେ ଗୁଣା ପାଆନ୍ତି? ଲାଭ ତ ଆଉ କିଛି ନାହିଁ, କେବଳ ଆମେ ଏଇଟା କାମଟା ଶିଖିଛୁ, ଆଉ କିଛି କରିପାରିବୁନି, କେବଳ ଏଇ ଜିନିଷ କରୁ, ଯାହା ମିଳୁଛି ମିଳୁ, ଏଇଥିରେ ଆମର ଘର କରଣା ଯାହା ଯେମିତି ଜିନିଷ କିଛି କିଛି ମାତ୍ରାରେ ବହନ କରିପାରୁଛୁ ଆଉ।
ଶୁଣୁଥିଲୁ ପାଖାପାଖି ଏ ବାଣପୁରରେ 100ରୁ ଉର୍ଦ୍ଧ କାରିଗର ମାନେ ବେତ କାର୍ଯ୍ୟ କରନ୍ତି, ଯେ ସେମାନେ ଗଲେ କୁଆଡେ? ବର୍ତ୍ତମାନ ସେମାନଙ୍କୁ ଆଉ ଦେଖିବାକୁ ମିଳୁନି, ହାତ ଗଣତି ଆଉ 4-5 ଜଣ କାରିଗର। ଆଜ୍ଞା 100 ନୁହଁ, 500 କାରିଗର ଏଠି ଥିଲେ, 500 ବେତ କାରିଗର, 500 ବେତ କାରିଗର। ସେମାନେ କିଏ ଦାଦନ ପଳେଇଲେ କିଏ କୁଆଡେ? ବେତ ପ୍ରତି ଲୋକଙ୍କର ଗୋଟିଏ ଭଲ ପାଇବା ରହିଛି, ଗୋଟିଏ ଲୋକଙ୍କର ଆଗ୍ରହ ରହିଛି କି ବେତରେ ପ୍ରସ୍ତୁତ ହୋଇଥିବା ସାମଗ୍ରୀ ନେଇ ଘରେ ବ୍ୟବହାର କରିବୁ, ତେବେ କାହିଁକି ସେମାନେ କାର୍ଯ୍ୟ ଛାଡ଼ିକି ବାହାରକୁ ଯାଉଛନ୍ତି? ଆଜ୍ଞା ଆର ଆସ୍ତେ ଆସ୍ତେ ଚାହିଦା କମିଗଲା, ଚାହିଦା କମି ଯାଉଛି ନା, ମାର୍କେଟିଂ ବ୍ୟବସ୍ଥା ସଠିକ୍ ଭାବରେ ହେଉନି, ମାର୍କେଟିଂ ବ୍ୟବସ୍ଥା ବି ହେଇପାରୁନି। ସରକାରଙ୍କ ତରଫରୁ ଆଗ୍ରହ ସବୁ ପ୍ରତ୍ୟେକ ଯେତେ ମେଳା ମହୋତ୍ସବ ମାନଙ୍କୁ ସରକାର ଚେଷ୍ଟା କରିକି ନିଅନ୍ତି, କିନ୍ତୁ ଆଉ ସେ 4-5 ବର୍ଷ ହେଲା ଇଏ ଉପରେ ଆଉ ଧ୍ୟାନ ନାହିଁ ସରକାର। ଲୋକମାନଙ୍କ ପ୍ରତି ପ୍ରୋତ୍ସାହନ ସରକାରଙ୍କ ମିଳେ? ପ୍ରୋତ୍ସାହନ ମଝିରେ ମଝିରେ କେମିତି କେମିତି ମିଳେ, କିନ୍ତୁ ସବୁ କାରିଗରମାନଙ୍କୁ ମିଳେନି, ଲୋପ ପାଇବା ଲୋପ ପାଇବା ବସିଲାଣି, ପୁରା ଲୋପ ପାଇବା ବସିଲାଣି, ଆଉ 5 ବର୍ଷ ପରେ ଇଏ ପୁରା ଲୋପ ହୋଇଯିବ। ଆପଣମାନେ ଶୁଣୁଥିଲେ ବାସ୍ତବରେ ପ୍ରତିକ୍ରିୟା, ଏମିତି ଅନେକ କିଛି ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି ଏ କାରିଗରମାନେ, ଏ କାରିଗରଙ୍କ ହାତରେ ରହିଛି ବିଭିନ୍ନ ଯାଦୁ, ଯେ ଏମାନେ ବେତଟିକୁ ଗୋଟିଏ ସିଧା ହୋଇ ଠିଆ ହୋଇଥିବା ବେତଟିକୁ ଭିନ୍ନ ଭିନ୍ନ ପ୍ରକାର ଆକୃତିରେ ବା ଭିନ୍ନ ଭିନ୍ନ ପ୍ରକାରର ଡିଜାଇନ୍ ମାଧ୍ୟମରେ ମଧ୍ୟ ଏମାନେ ପ୍ରସ୍ତୁତ କରିଥାନ୍ତି ଘରକରଣା ସାମଗ୍ରୀ। କିନ୍ତୁ ଦୁଃଖ ବିଡ଼ମ୍ବନାର କଥା, ଯେଉଁ ବାଣପୁରର ବେତର କାରୁକାର୍ଯ୍ୟ ବା ଯେଉଁ ବାଣପୁରର ବେତରେ ପ୍ରସ୍ତୁତ ହେଉଥିବା ସାମଗ୍ରୀ ସାରା ଓଡ଼ିଶାରେ ପ୍ରସିଦ୍ଧ, ସିଏ ଆଜି ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। ଆଉ କାରିଗରମାନେ ନିଜର କୈକ ବୃତ୍ତି ଛାଡ଼ି, କାରିଗରମାନେ ନିଜର ଏଠିକାର ଲାଭ ବା ଏଠିକାର କାର୍ଯ୍ୟ ଛାଡ଼ି ଏବେ ଦାଦନ ମୁହାଁ ହୋଇଛନ୍ତି, କାହିଁକି ଜାଣନ୍ତି? ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଅଭାବ ପାଇଁ। ଇଏ ହେଉଛି ବାସ୍ତବରେ କାରିଗରମାନଙ୍କର ଅଭିଯୋଗ, ଅପେକ୍ଷା ରାଜ୍ୟ ସରକାରଙ୍କ କେବେ ପଡ଼ୁଛି ଇଏ ବେତ କାରିଗରଙ୍କ ଉପରେ ନଜର, ଆଉ କେବେ ଇଏ ବେତର କାରୁକାର୍ଯ୍ୟ ବେତରେ ପ୍ରସ୍ତୁତ ହେଉଥିବା ସାମଗ୍ରୀର ମାର୍କେଟିଂ ବ୍ୟବସ୍ଥା କେବେ କରୁଛନ୍ତି ରାଜ୍ୟ ସରକାର, ତାହା ଉପରେ ଏବେ ସମସ୍ତଙ୍କ ନଜର। ଚିଲିକାରୁ ଭିଡ଼ିଓ ଜର୍ନାଲିଷ୍ଟ ମନୋଜଙ୍କ ସହ କାହ୍ନୁଚରଣ ବେହେରା, କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।